ହାଇ ଫ୍ରେଣ୍ଡସ୍, ଆଜି ଆମେ ଯିବା ଗୋଟେ ଏମିତି ଗୋଟେ ଜାଗାକୁ ଯେଉଁଠି ଦେବୀ ଜଙ୍ଗଲ ମଧ୍ୟରେ ପୂଜା ପାଉଛନ୍ତି। ଆପଣ ଗୋବିନ୍ଦପାଲରୁ ବାଲିମେଳା ଯିବାବେଳେ କୁଡ଼ୁମୁଲୁଗୁମା ପରେ ପରେ 5 କିଲୋମିଟର ପରେ ଆପଣଙ୍କୁ ଏକ ଦେବୀ ପୀଠ ଦେଖାଯିବେ। ସେଇ ଦେବୀପୀଠ ପାଖକୁ ଆମେ ଯିବା, ଯାଇ ସେଠି ଦର୍ଶନ କରି ଆସିବା। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ଯାଇଛେ ସେଇ ଜାଗାକୁ, ଆଉ ସେଇ ଜାଗାର ରୋମାଞ୍ଚକର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଜଙ୍ଗଲ ଭିତରେ ମାଆଙ୍କ ପୀଠ, ଯେଉଁଠି ପତ୍ରୀ ପାଖନା ରୂପରେ ମା ପୂଜା ପାଆନ୍ତି ଏବଂ ସେଠାକୁ ପାଖାପାଖି ଗ୍ରାମର ଥିବା ଦେବୀ ମନ୍ଦିରମାନଙ୍କର ଲାଠି ସମସ୍ତେ ସେଇ ଜାଗାକୁ ନେଇ ଆସନ୍ତି, ଆଉ ସେଇ ଜାଗାରେ ମା ପୂଜା ପାଆନ୍ତି। ଏବଂ ଏହାର ଚତୁଃପାର୍ଶ୍ୱରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦଶହରାରେ ଦୋକାନ ବଜାର ଅସ୍ଥାୟୀ ରୂପେ କରାଯାଇଥାଏ। ଗାଁର ବାସୀ ପୂଜାର କମିଟିମାନଙ୍କ ଦ୍ୱାରା ସେଇ ଦୋକାନ ବଜାର ସବୁ ପରିଚାଳିତ ହୋଇଥାଏ। ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି ଯାଆନ୍ତି। ଏବଂ ସେଇଦିନ ରାତିରେ ଆମର ନାଚ ଗୀତର ମଧ୍ୟ ଆୟୋଜିତ ହୋଇଥାଏ। ପାଖାପାଖି 20-30 ହଜାରରୁ ଉର୍ଦ୍ଧ୍ୱ ଲୋକ ଆସି ସେଇ ଜାଗାରେ ଗହଳି କରନ୍ତି। ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି ନା, ବିଭିନ୍ନ ଆଡ଼ୁ ଲାଠିମାନେ ଆସି ମାଆଙ୍କର ପୂଜା ପାଆନ୍ତି ବିଭିନ୍ନ ଗାଁରୁ। ବର୍ତ୍ତମାନ ସେଇ ଲାଠି ଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏବଂ ଏଇଭଳି ଲାଠି ସବୁ ଆସେ। ଲାଠି ଆସି ମାଆଙ୍କ ପୀଠରେ ରହିଥାଏ ଏବଂ ସେ ଲାଠି ଗୁଡ଼ାକୁ ମଧ୍ୟ ଦେବୀ ରୂପେ ପୂଜା କରାଯାଇଥାଏ। ଆସନ୍ତୁ ଯିବା ମାଆଙ୍କ ପାଖକୁ, ଯେଉଁଠି ମା ପୂଜା ପାଉଛନ୍ତି ଏବଂ ସେଠାରେ ମାଆଙ୍କର କିପରି ପୂଜା ଅର୍ଚ୍ଚନା ହୁଏ ଦେଖିବା। ଏଠି ଜଣେ ପୂଜାରୀ ଅଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ଆଣିଥିବା ଭୋଗକୁ ସିଏ ମାଆଙ୍କୁ ପ୍ରସାଦ ରୂପେ ଚଢ଼େଇଥାନ୍ତି ଏବଂ କେବଳ ବର୍ଷକୁ ଥରେ ଦଶହରା ଦିନ ଏହି ପୀଠରେ ଏଇଭଳି ଆପଣ ଦେଖିବାକୁ ପାଇବେ। ଅନ୍ୟଥା ଅନ୍ୟ ଦିନମାନଙ୍କରେ ଏଇ ଜାଗା ଅନ୍ଧାର ହିଁ ରହିଥାଏ। ଆଉ ବାଟରେ ଯିବା ଆସିବା କରୁଥିବା ବାଟୋଇମାନେ ମାଆଙ୍କୁ ସ୍ମରଣ କରି ମାଆଙ୍କୁ ମୁଣ୍ଡିଆ ମାରି ଯାଆନ୍ତି। ଏହାର ପରେ ପରେ ଜଷ୍ଟ ଘାଟିଟି ଆରମ୍ଭ ହୁଏ ଏବଂ ଘାଟିରେ ମୁଣ୍ଡିଆ ମାରି ଘାଟିକୁ ଓହ୍ଲାନ୍ତି ଏବଂ ନିଜର ଯାତ୍ରାରେ ବାହାରନ୍ତି। ଦେଖନ୍ତୁ ମାଆଙ୍କର ପୂଜା କେମିତି ହେଉଛି। ଭକ୍ତମାନେ ଆସି ଏଠାରେ ମାଆଙ୍କୁ ମୁଣ୍ଡିଆ ମାରନ୍ତି, ନଡ଼ିଆ ଭୋଗ କରନ୍ତି ବା ଯିଏ ଯେକୌଣସି ଭୋଗ ଆଣିଥିବ ସେଇ ଭୋଗରେ ପୂଜା କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ପ୍ରଚୁର ଭାବେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଭେଟ ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।